ରାଜଧାନୀରେ ଚାଲିଛି ମାଣ୍ଡିଆ ପଣାର ଟ୍ରେନ୍। ବେଲପଣା ପରି ବିଭିନ୍ନ ପ୍ରକାରର ପଣା ଆପଣମାନେ ପିଇଥିବେ, କିନ୍ତୁ ମାଣ୍ଡିଆ ପଣା କେବେ ପିଇଛନ୍ତି କି? ଏହି ପଣା ନା ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ଏବେ ଦେଶର ବିଭିନ୍ନ ରାଜ୍ୟରେ ଉପଲବ୍ଧ। ସେପରି ରାଜଧାନୀରେ ପ୍ରଥମ ଥର ପାଇଁ ମିଳୁଛି ମାଣ୍ଡିଆ ପଣା। ଯଦି ଏହି ମାଣ୍ଡିଆ ପଣାର ମଜା ନେବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ ପାଖରେ ଥିବା ମାଣ୍ଡିଆ ପଣା ଷ୍ଟଲରେ ଆପଣମାନେ ଏହାର ମଜା ନେଇପାରିବେ। ଏହାକୁ ପ୍ରସ୍ତୁତ କରୁଛନ୍ତି ଜଗତସିଂହପୁରର ଉମାଶଙ୍କର ମଲ୍ଲିକ। ମାଣ୍ଡିଆ ସହ ଦହି, ଗଜାମୁଖ, ଅଦା, ଲେମ୍ବୁ ଇତ୍ୟାଦି ମିଶାଯାଇ ପ୍ରସ୍ତୁତ କରାଯାଉଛି ଏହି ମାଣ୍ଡିଆ ପଣା, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ଏହି ପଣାକୁ ପିଇବା ପାଇଁ ସକାଳୁ ଲାଗୁଛି ମାଣ୍ଡିଆ ପ୍ରେମୀଙ୍କ ଭିଡ଼। ଦେଖନ୍ତୁ, ମାଣ୍ଡିଆ ଗୋଟେ ହେଲ୍ଦି ଡ୍ରିଙ୍କ ହେଲେ କି, ଯେଉଁଟା ପୁରାତନ ଯୁଗରେ ଆଗରୁ ଲୋକ ବେଶୀ ଖାଉଥିଲେ, ବ୍ରେକଫାଷ୍ଟରେ ଖାଉଥିଲେ, ଯାଉ କରିକି ଖାଉଥିଲେ, କିନ୍ତୁ ଏମାନେ ଟିକେ ଆଗକୁ ରିମୋଡିଫାଏ କରିକି ଡ୍ରିଙ୍କସ ହିସାବରେ କରୁଛନ୍ତି। ବହୁତ ଲେମ୍ବୁ ଫେମ୍ବୁ ପକାଇକି, କିଛି ଇନଗ୍ରିଡ଼ିଏଣ୍ଟସ ପକାଇକି ବହୁତ ଟେଷ୍ଟି କରିକି, ଯେଉଁଟାକି ହେଲ୍ଦି ଆଉ ଖାଇବା କଥା ରେଗୁଲାରଲି। ଭଲ ଫ୍ଲେଭର ଅଛି ଏଇଟା, ଏଥିରେ ଲେମ୍ବୁ ପଡ଼ିଛି ପ୍ଲସ୍ ଗଜାମୁ ବି ପକାଇଛି, ଭଲ ଲାଗୁଛି, ଏଇଟା ଭଲ ମିକ୍ସ ଅଛି। ହଁ, ପିଇଥିଲି, ସେଇଟା ପ୍ଲେନ୍ ଥାଏ, ଏଇଟା ଟିକେ ମିକ୍ସ ଯେହେତୁ ଅଛି ଆଉ ଟିକେ ଭଲ ଟେଷ୍ଟ ଲାଗୁଛି ଆଉ। ଉମାଶଙ୍କର ଗତ ଜୁନ୍ 9 ତାରିଖରୁ ଆରମ୍ଭ କରିଛନ୍ତି ଏହି ବ୍ୟବସାୟ। ସେ ବାହାର ରାଜ୍ୟକୁ ବୁଲିବାକୁ ଯାଇଥିବା ବେଳେ ସେଠାରେ ସେ ଏହି ମାଣ୍ଡିଆ ପଣାକୁ ପିଇଥିଲେ, ଆଉ ତାପରେ ସେଠାରୁ ଆସିବା ପରେ ଏହି ପଣା ବ୍ୟବସାୟ କରିବେ ବୋଲି ଭାବିଥିଲେ, କିନ୍ତୁ ଲକଡାଉନ ପାଇଁ ଅଧାରେ ରହିଯାଇଥିଲା ଏହି ବ୍ୟବସାୟର ସ୍ୱପ୍ନ। ପେଶାରେ ସେ ଜଣେ ବେସରକାରୀ ସଂସ୍ଥାରେ କାମ କରୁଥିଲେ ମଧ୍ୟ କିପରି ନିଜେ ଶିଖିଥିବା ପଣା ପିଇ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେ ସେ ନେଇ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଉମାଶଙ୍କର। ସେ ଏହି ମାଣ୍ଡିଆ ପଣାର ମୂଲ୍ୟ 10 ଟଙ୍କା ରଖିଛନ୍ତି, ଯାହା ସାଧାରଣ ଲୋକଙ୍କୁ ମଧ୍ୟ ବେଶ ସୁହାଉଛି। ଏ ଜିନିଷ ଆକ୍ଚୁଆଲି ମୁଁ ଦେଖିଥିଲି ସାଉଥରେ, ସାଉଥରେ ଏ ଜିନିଷକୁ ବହୁତ ଆପ୍ରିସିଏଟ୍ କରନ୍ତି, ସାଉଥରେ ଏ ଜିନିଷକୁ ବହୁତ, ସେଠି ବି ପ୍ରଡ଼କ୍ସନ୍ ଅଧିକ ହୁଏ, ତ ସେଇଠି ଯେତେବେଳେ ମୁଁ ପିଇଥିଲି ମୋତେ ବହୁତ ଭଲ ଲାଗିଥିଲା। ଯଦି ମାଣ୍ଡିଆ ଆମେ ଡେଲି ବେସିସ୍ରେ ଖାଇବା ତ ବହୁତ ମାନେ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍, ମୁଁ ଡିଟେଲ୍ ବି ଲେଖିଛି ସେଥିରେ। ଆକ୍ଚୁଆଲି ମୁଁ 3 ମାସ ପୂର୍ବରୁ ଆରମ୍ଭ କରିବି ବୋଲି ଭାବିଥିଲି, କିନ୍ତୁ ଯେଉଁ ଲକଡାଉନ୍ ହୋଇଗଲା ତାପରେ ଆଉ କରିହେଲାନି। ଲୋକ ଆସୁଛନ୍ତି, ମାନେ ଯେଉଁମାନେ ଆକ୍ଚୁଆଲି ଜାଣିଛନ୍ତି ସେମାନେ ଆସିକି ଖୋଜିକି ପିଇକି ଯାଉଛନ୍ତି। ଏଇଠି ମୁଁ ଭୁବନେଶ୍ୱର ଅଛି, ଜବ୍ କରୁଛି, ତ ଏଇଟା ଗୋଟେ ପାର୍ଟ ଟାଇମ୍। ଦେଖନ୍ତୁ, ଆକ୍ଚୁଆଲି ସକାଳେ ହିଁ ଖୋଲା ହେଉଛି, କାରଣ ଏ ଜିନିଷଟାକୁ ଖାଲି ପେଟରେ ପିଇଲେ ଟିକେ ଅଧିକ ଭଲ। ଏହି ମାଣ୍ଡିଆ ପଣା ପିଇବା ପାଇଁ ଲାଗୁଛି ଉମାଶଙ୍କରଙ୍କ ଷ୍ଟଲ ଆଗରେ ଭିଡ଼। ଏହାକୁ ନଜରରେ ରଖି ସେ ଏହି ପଣା ସହ ଆହୁରି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ତିଆରି କରିବା ପାଇଁ ଆଶାବାଦୀ ଅଛନ୍ତି ଉମାଶଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ।